ଦେଶରୁ ଲୋପ ପାଇଯିବ କି ଜାତୀୟ ପଶୁ। 2021ରେ ମରିଛନ୍ତି 127 ମହାବଳ ବାଘ, 612 କଲରାପତରିଆ ବାଘଙ୍କର ବି ହୋଇଛି ମୃତ୍ୟୁ। ଦେଶରେ ବାଘ ମୃତ୍ୟୁରେ ନୂଆ ରେକର୍ଡ, 2021ରେ ଭାଙ୍ଗିଲା ଗତ 8 ବର୍ଷର ରେକର୍ଡ। 2021ରେ ଦେଶରେ 127ଟି ବାଘଙ୍କର ମୃତ୍ୟୁ, ଅଧାରୁ ଅଧିକ ବାଘ ଅଭୟାରଣ୍ୟ ଭିତରେ ପ୍ରାଣ ହରାଇଥିବା ବେଳେ ବର୍ଷକରେ ଯାଇଛି 15 ବାଘ ଛୁଆଙ୍କ ଜୀବନ। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ଅଧିକ ବାଘଙ୍କ ମୃତ୍ୟୁ ହୋଇଛି। ସେପଟେ WPSI ଜାରି କରିଥିବା ରିପୋର୍ଟରୁ ଆସିଛି ଆହୁରି ସାଂଘାତିକ ତଥ୍ୟ। ରିପୋର୍ଟ ଅନୁସାରେ ଦେଶରେ 166ଟି ମହାବଳ ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ 612 କଲରାପତରିଆ ବାଘଙ୍କ ଜୀବନ ଯାଇଛି। ନାଇଁ, ଆମେ ପୁରା ଆଶା କରୁଛୁ ଏ ବର୍ଷ ଯେମିତି ମାନେ ଯାହା ଆମେ ଭିତରେ ଯେଉଁ ଲାଷ୍ଟ ସେନ୍ସସ୍ରୁ ଏ ସେନ୍ସସ୍ ଭିତରେ ଯେଉଁ ଦେଖିଛୁ, ଯେତିକି ବାଘ ଛୁଆ ଆମେ ଦେଖିଛୁ, ଖବର ପାଇଛୁ କି ଆମର ବି ଯେଉଁ କ୍ୟାମେରା ଟ୍ରାପିଂ କରୁ ତା ଭିତରେ ଯେଉଁ ଆସିଛନ୍ତି, ସୋ ଆମେ ପୁରା ଆଶା କରୁଛୁ ଏ ବର୍ଷ ଆମର ସଂଖ୍ୟା ନିଶ୍ଚୟ ଗତ ବର୍ଷରୁ ଦେଖା ହେବ। NTCA ରିପୋର୍ଟ ମୁତାବକ 2012ରେ ଦେଶରେ 88ଟି ବାଘଙ୍କର ମୃତ୍ୟୁ ହୋଇଥିଲା, 2016ରେ ଏହା ବୃଦ୍ଧି ପାଇ 120ରେ ପହଞ୍ଚିଥିଲା। 2012ରୁ 2020 ମଧ୍ୟରେ ମଧ୍ୟପ୍ରଦେଶରେ ସର୍ବାଧିକ 202ଟି ବାଘ ମରିଛନ୍ତି। ତେବେ ଓଡ଼ିଶାରେ ଏହି 8 ବର୍ଷ ମଧ୍ୟରେ 7ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି ଗତବର୍ଷ ରାଜ୍ୟରେ ଗୋଟିଏ ବି ମହାବଳ ବାଘଙ୍କ ମୃତ୍ୟୁ ହୋଇନାହିଁ। ଗୋଟିଏ ବର୍ଷରେ 24ଟି କଲରାପତରିଆ ବାଘ ଛାଲ ଜବତ ହେବା ଘଟଣା ଜଙ୍ଗଲରେ ଶିକାରୀ ଅବାଧରେ ବୁଲୁଥିବା କଥା ସ୍ପଷ୍ଟ ହୋଇଛି। NTCA ଯେଉଁ ଫିଗରଟା ଦେଉଛି, ମୁଁ ଯାହା ଜାଣିଛି ସେମାନେ ଡାଟା ସବୁ ପାଉଥିବେ, କିନ୍ତୁ କନଫର୍ମେସନ୍ ହେଲା ପରେ ହିଁ ସେମାନେ ରିଲିଜ୍ କରନ୍ତି। କିନ୍ତୁ NGO ଯେଉଁଟା ବାଘଟେ ମଲା ମାନେ ସେ ତାକୁ ତାଙ୍କ ଆକାଉଣ୍ଟକୁ ଆସିବ, ସେଇଟା ତ ଆମେ କହିବା କଷ୍ଟ ହେବ କ'ଣ ପାଇଁ ମଲେ। କିନ୍ତୁ ଏଇଟା ସୁନିଶ୍ଚିତ ବିଷୟ ଯେ ଆମ ପ୍ରଶାସନ ଯେଉଁଭଳି ଭାବରେ ଚାଲୁଛି ପ୍ରୋଟେକ୍ସନ୍ ପାଇଁ ଇତ୍ୟାଦି, ଆଉ ତା ସାଙ୍ଗରେ ତା ଅପେକ୍ଷା ଆମର ଶିକାରୀମାନେ 2 ପାଦ କି 5 ପାଦ ଆହୁରି ଆଗରେ ଅଛନ୍ତି। ତେଣୁ ସେଇଭଳିଆ ବି ଯଦି ହେଉଥିବ, ଯେଉଁ ବର୍ତ୍ତମାନ GPS ମେଥଡ଼ ହେଲାଣି, GPS ତ ସମସ୍ତଙ୍କ ପାଖରେ ପହଞ୍ଚିଲାଣି, ଆଉ ଯେଉଁ ଭାରତର ଯେଉଁ ହେଇଛି 126ଟା 127ଟା କି ଯାହା ଯେଉଁ ମରିଛନ୍ତି, ସେ GPS ଲୋକେସନ୍ ସକାଶେ ବି ସେମାନେ ଯାଇକି ଶିକାରୀମାନେ ପହଞ୍ଚି ଯାଉଥିବେ। ଦେଶରେ ଏବେ 51ଟି ବ୍ୟାଘ୍ର ଅଭୟାରଣ୍ୟ ରହିଥିବା ବେଳେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ରହିଛି। ଏଭଳି ସ୍ଥିତିରେ ରେକର୍ଡ ସଂଖ୍ୟକ ବାଘ ମୃତ୍ୟୁ ଦେଶର ଜାତୀୟ ପଶୁର ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।